ନାଇଁ ଗୋପାଳପୁର ବି ଯାହା ଚିହ୍ନଟ ହେଇଥିଲା କିମ୍ବା ବର୍ତ୍ତମାନ ଖାନଗରରେ ଯେଉଁ ବସ୍ଷ୍ଟାଣ୍ଡ ହେବାକୁ ଯାଉଛି ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗୁଲ୍ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା ତାହେଲେ ଆମେ ଅଧିକ ଆହୁରି ବେଟର୍ ତାକୁ କରିପାରିଥାନ୍ତେ କହିପାରିଥାନ୍ତେ। ମୋତେ ତ ଲାଗୁନି ସେଠି 1200 ବସ୍ ବର୍ତ୍ତମାନ ଅଛି, ଆଗକୁ ଆହୁରି ଅଧିକ ବସ୍ ମଧ୍ୟ ଆସିବ। କେଉଁ ବାଟେ ଆସିବ, ଲିଙ୍କ୍ ରୋଡ଼୍ ବାଟେ ଆସିବ ନା ଖାନନଗର ବାଟେ ଆସିବ? ଯଦି ଲିଙ୍କ୍ ରୋଡ଼୍ ବାଟେ ଆସିବ ତାହେଲେ ଲିଙ୍କ୍ ରୋଡ଼୍ର ସମସ୍ୟା ଦୂର ହେଲାନି। ଯଦି ଖାନନଗର ବାଟେ ଆସିବ ତାହା ଇମ୍ପ୍ରାକ୍ଟିକାଲ, କାରଣ ଦୁଇଟି ରେଳ ଲାଇନ୍ ବର୍ତ୍ତମାନ ସେଠି ଅଛି ଯାହା ତଳ ବାଟେ ଛୋଟ ଗାଡ଼ି ଯିବା ଆସିବା କରୁଛି। ବଡ଼ ଗାଡ଼ି ଯେତେବେଳେ ଖାନନଗର ବାଟ ଦେଇ ପାସ୍ କରୁଛି ସେ ରେଳ ଧାରଣା ସାଇଡ଼୍ରେ ଗୋଟିଏ ଟେମ୍ପୋରାରୀ ରାସ୍ତା ତିଆରି ହୋଇଛି ଯାହା ଏତେ ବସ୍ ସେ ବାଟେ ଯିବା ଆସିବା କରିବା ସମ୍ଭବପର ନୁହେଁ। ତା ମଧ୍ୟ ରେଳବାଇ ଜାଗା ଏବଂ ଖାନନଗର ବନ୍ଧ ମଧ୍ୟ ଏତେ ଚଉଡ଼ା ନୁହେଁ। ଖାନନଗରର ଯଦି ନଦୀ ପକ୍ଷକୁ ଆହୁରି ବନ୍ଧ ବଢ଼ାଯିବ ତା ପାଇଁ ଆହୁରି ଅଧିକ ଖର୍ଚ୍ଚ ହେବ। ଯଦି ସହର ସାଇଡ଼୍ରେ ରାସ୍ତା ଆହୁରି ବଢ଼ାଯିବ କେତେ ମଠ ମନ୍ଦିର ଘର ଆପାର୍ଟମେଣ୍ଟ ପାର୍କ ଏସବୁଗୁଡ଼ିକ ଭାଙ୍ଗିବ, ପୁଣି ଦୁର୍ଗାଘର ବି ଭାଙ୍ଗିବ। ଏସବୁ କଥାଗୁଡ଼ିକ ଦୃଷ୍ଟିକୁ ନେଇକି ଆଉ କରିବାର ଆବଶ୍ୟକତା ଥିଲା। ମୋତେ ଲାଗୁନି ସେ ସମ୍ପର୍କରେ କେହି ଚିନ୍ତା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିଲେ ଶୁଭ ଦେଇପାରେ। ମୁଁ ଜାଣିନି ସେ ସମ୍ପର୍କରେ କିଛି ଯୋଜନା ସମ୍ପର୍କରେ ମୋତେ ଜଣା ନାହିଁ ସାର୍।